ଗପୁ, ଗପୁ, ଶୀଘ୍ର ଆସ। ଶକ୍ତି ଆମର ପରବର୍ତ୍ତୀ କ୍ଲାସର ସମୟ ହୋଇଗଲାଣି। ହଁ ହଁ ଅପୁ, ବାସ୍ ଆସୁଛି, ଚାଲ ଯିବା। ଗତ ଥର ଶକ୍ତି ଆମା ଆମକୁ 4 ପ୍ରକାର ବର୍ଜ୍ୟବସ୍ତୁ ବିଷୟରେ କହିଥିଲେ। ଆଜି ବି କିଛି ନୂଆ ହିଁ ହେବ ଶ୍ରେଣୀରେ। ମତେ ତ ବହୁତ ଭଲ ଲାଗୁଛି ଯେ ଆମେ ପିଲାମାନେ ଆସନ୍ତାକାଲିର ଏକ ଭଲ ସିପାହୀ ହେବାକୁ ପ୍ରସ୍ତୁତ ହେଉଛନ୍ତି। ଆମେ ତ ପ୍ରସ୍ତୁତ ଅଛୁ, କିନ୍ତୁ ଗାଁର ଲୋକମାନେ ଏଠି ସେଠି ଅଳିଆ ଫିଙ୍ଗି ଚାଲିଛନ୍ତି। ଦେଖ, ରାଜୁ ଚିପ୍ସ ଖାଇବା ପରେ ରାସ୍ତାରେ ପ୍ୟାକେଟ ଫିଙ୍ଗିଦେଲା। ଅନ୍ୟପଟେ ସରିତା ମାଉସୀ ପନିପରିବା ଚୋପାକୁ ଘର ବାହାରେ ଫିଙ୍ଗିଦେଲେ। ହେଇ ଦେଖ, ଗୋରିଆ ଗାଈକୁ ଖାଦ୍ୟ ଆବଶ୍ୟକ, କେହି ଜଣେ ପଲିଥିନରେ ହିଁ ଖାଦ୍ୟ ଦେଇଛନ୍ତି। ଏହି ସବୁ ଦେଖି ମୋତେ ବହୁତ ରାଗ ଲାଗୁଛି। ଆଉ ମୋତେ ତ ବହୁତ ଭୋକ ହେଲାଣି ଅପୁ। କଣ ଗପୁ, ତୁମେ ସବୁବେଳେ ଖାଦ୍ୟ ବିଷୟରେ ଭାବୁଛ କି? ନା ନା ଅପୁ, ବହୁତ ଅଦ୍ଭୁତ ପ୍ରକାରର ଭୋକ ଲାଗୁଛି। ଏବେ ତ ଏଇ ଭୋକ କେବଳ ଶକ୍ତି ଆମଙ୍କ ଶ୍ରେଣୀରେ ହିଁ ଶାନ୍ତ ହେବ। ଚାଲ ଶୀଘ୍ର ଯିବା। ଯଦି ଆବର୍ଜନାର ବୟସ ବଢିବ, ତେବେ ଆମର ବୟସ ହ୍ରାସ ପାଇବ। ଆସିଗଲେ ଆମର ଆସନ୍ତାକାଲିର ସିପାହୀ। ହଁ, ତେବେ ଆଜିର ପ୍ରସଙ୍ଗ କେଉଁଠୁ ଆରମ୍ଭ କରିବା? ଶକ୍ତି ଆମା, ପ୍ରଥମେ ଆପଣ ଗପୁର ସମସ୍ୟାର ସମାଧାନ କରନ୍ତୁ। ଆଜି ତାକୁ ଅଜବ ଭୋକ ଲାଗୁଛି। ସକାଳେ ତା ଘରୁ ଖାଇକି ଆସିଥିଲା, ଏବେ ସେ ରାସ୍ତାରେ ବି ମୋର ଟିଫିନ ଖାଇଦେଲା ଆଉ କହୁଛି ଏ ପର୍ଯ୍ୟନ୍ତ ବି ଭୋକ ମେଣ୍ଟୁନି। କଣ ଗପୁ, କଣ ହେଲା? ତୁମ ଦେହ ଭଲ ଅଛି ତ? ହଁ ଶକ୍ତି ଆମା, ମୁଁ ଭଲ ଅଛି। ବାସ୍ତବରେ ଖାଦ୍ୟ ପାଇଁ ନୁହେଁ, ମୁଁ ଜ୍ଞାନ ପାଇଁ ଭୋକିଲା। ପୂର୍ବ ଶ୍ରେଣୀ ପରେ ଆଜି ବି ଆପଣ କିଛି ନୂଆ କହିବେ ନା? ସେତେବେଳେ ମୋର ଭୋକ ମେଣ୍ଟିବ। ଚିନ୍ତା କର ନାହିଁ ଗପୁ, ଆଜି ତୁମର ଭୋକ ନିଶ୍ଚିତ ଭାବରେ ମେଣ୍ଟିବ। କାରଣ ଆଜି ଆମେ ଜାଣିବା ଯେ ବର୍ଜ୍ୟବସ୍ତୁ ପରିଚାଳନାରେ ଅସୁବିଧା କେଉଁଠି ଥାଏ ଏବଂ ଏହି କାରଣରୁ ବର୍ଜ୍ୟବସ୍ତୁ କ୍ଷୟ ହେବାକୁ କେତେ ସମୟ ଲାଗେ। ତେଣୁ ଚାଲ ଆରମ୍ଭ କରିବା। ଶତାବ୍ଦୀ ପୂର୍ବରୁ ଲୋକମାନେ ସେମାନଙ୍କ ବର୍ଜ୍ୟବସ୍ତୁକୁ ଦୂର ଜମିରେ ଏକ ଗାତ ଖୋଳି ନିଷ୍କାସନ କରୁଥିଲେ। ସେତେବେଳେ କମ୍ ଜନସଂଖ୍ୟା ହେତୁ ବର୍ଜ୍ୟବସ୍ତୁ ଉତ୍ପାଦନ ମଧ୍ୟ କମ୍ ଥିଲା। ଏବେ ଜନସଂଖ୍ୟା ବଢ଼ିଗଲାଣି, ଆବର୍ଜନାର ଉତ୍ପାଦନ ମଧ୍ୟ ବଢ଼ିଗଲାଣି। ଅଧିକ ଆବର୍ଜନା ଅଣଜୈବିକ ଅଟେ, ଯାହା ସହଜରେ ଶେଷ ହୁଏ ନାହିଁ ଏବଂ ପୃଥିବୀ ଉପରେ ଅଧିକ ସମୟ ପର୍ଯ୍ୟନ୍ତ ରହି ପ୍ରଦୂଷଣର କାରଣ ହୋଇଥାଏ। ଆବର୍ଜନାର କୁପରିଚାଳନାରୁ ଜଳ ପ୍ରଦୂଷଣ, ମାଟିର କ୍ଷରଣ ଏବଂ ବାୟୁ ପ୍ରଦୂଷଣ ହୋଇପାରେ। ତରଳ ଓ କଠିନ ବର୍ଜ୍ୟବସ୍ତୁର ପରିଚାଳନା ଓ ନିଷ୍କାସନ, ସେଗୁଡ଼ିକର ବିଶୋଧନ ଓ ପୁନଃବ୍ୟବହାର କରି ପୁନଃ ଉପଯୋଗୀ କରିବା ବର୍ଜ୍ୟବସ୍ତୁ ପରିଚାଳନା ଅଧୀନରେ ରହିଛି। ଏବଂ ଉନ୍ନତ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଓଦା ଏବଂ ଶୁଖିଲା ବର୍ଜ୍ୟବସ୍ତୁକୁ ଘରୁ ହିଁ ଅଲଗା କରିବା ଆରମ୍ଭ କରିବା। ଏମିତି ଲାଗୁଛି ଶକ୍ତି ଆମା, ଗୋଟେ ଦିନ ଆସିବ ଯେତେବେଳେ ଆବର୍ଜନା ବଢିବାକୁ ଲାଗିବ ଓ ମଣିଷ କମିଯିବ। ଏପରି ଦିନ କେବେ ନ ଆସୁ, ଏଥିପାଇଁ ଆମେ ଆଜି ହିଁ ଏକ ଉନ୍ନତ ଭବିଷ୍ୟତର ସୈନିକ ହେବାକୁ ପ୍ରସ୍ତୁତ ହେଉଛୁ। ଯଦି ବର୍ଜ୍ୟବସ୍ତୁ ପରିଚାଳନାର ମୂଳ ମନ୍ତ୍ରକୁ ଆମେ ସମସ୍ତେ ବୁଝିନେବା, ଭବିଷ୍ୟତ ପୁଣି ସୁନ୍ଦର ଓ ସବୁଜ ହୋଇଯିବ। ଏକଦମ ଠିକ୍ କହିଲ ଅପୁ। ଆଜିର ସ୍ଥିତିକୁ ଦେଖିବା ତ ଭାରତରେ 77% ଅଳିଆ ଖୋଲାରେ ପକାଇ ଦିଆଯାଉଛି, 18% ଖତ କରାଯାଏ ଏବଂ 5% ପୁନଃବ୍ୟବହାର ବା ରିସାଇକଲ୍ କରାଯାଇଥାଏ। ପ୍ରତିବର୍ଷ ପାଖାପାଖି 80 ଲକ୍ଷ ଟନ୍ ପ୍ଲାଷ୍ଟିକ୍ ମହାସାଗରରୁ ମିଳୁଛି। ତାହେଲେ ତ ଏହା ପାଣିର ଜୀବଜନ୍ତୁମାନଙ୍କୁ ବହୁତ କ୍ଷତି ପହଞ୍ଚାଉଥିବ। ହଁ ଠିକ୍, ଏବଂ ଏହି କ୍ଷତିର କାରଣ ହେଉଛି ସମସ୍ତ ବର୍ଜ୍ୟବସ୍ତୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇପାରେ ନାହିଁ। ଏବେ ଦେଖ ଆଉ ବୁଝ କେଉଁ ବର୍ଜ୍ୟବସ୍ତୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବାକୁ କେତେ ସମୟ ନେଇଥାଏ। ସାଧାରଣତଃ ଗୋଟିଏ କଦଳୀ ଚୋପାକୁ ପଚିବାକୁ 2ରୁ 10 ଦିନ ଲାଗିଥାଏ, ଯେତେବେଳେ ଏକ ସେଓର ଚୋପାକୁ ପାଖାପାଖି 2 ମାସ, ଗୋଟିଏ କମଳାର ଚୋପାକୁ 6 ମାସ ଲାଗିଥାଏ ଏବଂ ପ୍ଲାଷ୍ଟିକ୍ର ବୋତଲକୁ 450 ବର୍ଷ କିମ୍ବା ଏହାଠୁ ଅଧିକ ସମୟ ଲାଗିଥାଏ। ଆଉ ଅଳିଆ ଗଦା ଅଞ୍ଚଳରେ ପ୍ଲାଷ୍ଟିକ୍ ବ୍ୟାଗ୍ ଖରାପ ହେବାକୁ 10ରୁ 1000 ବର୍ଷ ସମୟ ଲାଗିଥାଏ। କଣ, 1000 ବର୍ଷ? ହଁ ନିଶ୍ଚୟ। ସେଥିପାଇଁ ତ ପଲିଥିନ୍ ପରିବର୍ତ୍ତେ କପଡ଼ା ବ୍ୟାଗ୍ ଓ ପ୍ଲାଷ୍ଟିକ୍ ବ୍ୟବହାରକୁ କମ୍ କରିବା ପାଇଁ ପରାମର୍ଶ ଦିଆଯାଇଛି, ଯାହାଦ୍ୱାରା ପ୍ଲାଷ୍ଟିକ୍ ପ୍ରଦୂଷଣକୁ ନିୟନ୍ତ୍ରଣ କରାଯାଇପାରିବ। ଏବେ ଆମେ ବୁଝିପାରୁଛୁ ଶକ୍ତିଆମା, ଯେ ବର୍ଜ୍ୟବସ୍ତୁର ବୟସ ବଢ଼ିଲେ ଆମ ବୟସ କମିଯିବ। ଏବେ କୁହ ଗପୁ, କ'ଣ ତୁମର ଭୋକ ଶାନ୍ତ ହେଲା? ହଁ ଶକ୍ତି ଆମା, ଆଜି ବି ବହୁତ କିଛି ବୁଝିପାରିଛି ଯେ ବର୍ଜ୍ୟବସ୍ତୁ ପରିଚାଳନାର ଆରମ୍ଭ ଆମକୁ ଆମ ଘରୁ କରିବାକୁ ପଡ଼ିବ, ଯାହାଦ୍ୱାରା ଆମେ ମିଳିମିଶି ଏକ ଉତ୍ତମ ଭବିଷ୍ୟତ ସୃଷ୍ଟି କରିପାରିବା ଏବଂ ଗାଁକୁ ସୁସ୍ଥ ରଖିପାରିବା। ଶକ୍ତିଆମା, ଆପଣ ଆମ ମସ୍ତିଷ୍କକୁ ତ ଜ୍ଞାନରେ ଭରି ଦେଇଛନ୍ତି, କିନ୍ତୁ ବାକି ଗ୍ରାମବାସୀଙ୍କ ବିଷୟରେ କ'ଣ? ଠିକ୍ କହିଲ ଅପୁ, ଆମେ ସମସ୍ତ ଗ୍ରାମବାସୀଙ୍କ ସହ ମଧ୍ୟ କଥା ହେବା ଉଚିତ। ଆମେ ପରବର୍ତ୍ତୀ କ୍ଲାସରେ ସେମାନଙ୍କୁ ମଧ୍ୟ ଡାକିବା। ଏବେ ଖୁସି? ତେଣୁ ଆପଣ ମଧ୍ୟ ବର୍ଜ୍ୟବସ୍ତୁ ପରିଚାଳନାର ଆରମ୍ଭ ନିଜ ନିଜ ଘରୁ କରିବାକୁ ପ୍ରସ୍ତୁତ ଅଛନ୍ତି ତ? ତେବେ କୁହନ୍ତୁ, ଗୋଟିଏ କଦଳୀ ଚୋପା ପଚିବାକୁ କେତେ ଦିନ ଲାଗିଥାଏ? 5ରୁ 10 ଦିନ ନା 2ରୁ 10 ଦିନ? ଗୋଟିଏ ପ୍ଲାଷ୍ଟିକ୍ ବୋତଲ ନଷ୍ଟ ହେବାକୁ କେତେ ଦିନ ଲାଗିଥାଏ? 100 ବର୍ଷ ନା 450 ବର୍ଷ? ଗୋଟିଏ କମଳା ଚୋପା ପଚିବାକୁ କେତେ ଦିନ ଲାଗିଥାଏ? ଗୋଟେ ମାସ କିମ୍ବା 6 ମାସ? କ'ଣ ଆପଣ ସବୁ ଠିକ୍ ଉତ୍ତର ଦେଲେ? ବହୁତ ବଢ଼ିଆ! ତେବେ ଆହୁରି ନୂଆ କଥା ଜାଣିବାକୁ ମୋର ଆଗାମୀ ଶ୍ରେଣୀକୁ ନିଶ୍ଚିତ ଆସିବେ। ନମସ୍କାର।